ଦ୍ୱିତୀୟ ଅଧ୍ୟାୟ ରାଜବାଚ। କହି ରାଜା କର ଯୋଡ଼ି ମୁନି ଚରଣ ତଳେ ପଡ଼ି କହିବା ସ୍ତ୍ରୀ ଜନ୍ମ କଥା ସ୍ତ୍ରୀଙ୍କ ପୂର୍ବର ବାରତା। ପୁରୁଷ ଜନ୍ମ ହୋଇଥାଇ ସେ କିମ୍ପା ଏ ଜନମ ହୋଇ ଏହା କହିବ ମୁନିବର ଜ୍ଞାନ ବିବେକ ତୁମ୍ଭେ ମୋର। ଶ୍ରୀ ଶୁକ ଉବାଚ ମୁନି ବୋଲନ୍ତି ରାଏ ଶୁଣ ତୁମ୍ଭେ ଯେ ପଚାରିଲ ପୁଣ। ପୁରୁଷ ହୋଇ ସ୍ତ୍ରୀବଧ ସେଉ ସେ ସ୍ତ୍ରୀ ହୁଏ ମନ୍ଦ। ସେହି ପୁରୁଷ ସ୍ତ୍ରୀ ହୋଇ ନିରତେ ନର୍କ ଗତି ପାଇ। ଅଦୋଷେ ସ୍ତ୍ରୀ କି ଯେ ମାରି ସେହି ପୁରୁଷ ହୁଏ ସ୍ତ୍ରୀ। ଅନେକ ଦୁଃଖ ସେ ଆବର ସ୍ତ୍ରୀ ଜନ୍ମର ଏ ବେଭାର। ରାଜବାଚ କଣାର କଥା କହ ମତେ ଜ୍ଞାନ ସେ ହେବ ମୋ ଯୁକତେ। ଶ୍ରୀ ଶୁକ ଉବାଚ ଦେଖିଲା କଥା ମିଛ କହି ସେ ନର କଣା ଯେ ହୁଅଇ। ତାହାଙ୍କୁ ନେଇ ଯମଗଣ ବହୁତ ଦିଅନ୍ତି କଷଣ। ରାଜବାଚ ଶିରଚ୍ଛେଦନ କଥା ମାନ କହିଣ ମତେ ଦିଅ ଜ୍ଞାନ। ଏମନ୍ତ କହି ପରୀକ୍ଷିତ ସୁଜ୍ଞାନୀ ବିବେକ ପଣ୍ଡିତ। ଶ୍ରୀ ଶୁକ ଉବାଚ ଯେ ଗୁରୁଜନକୁ ମାରଇ ଶିରଚ୍ଛେଦନ ତାର ହୋଇ। ଏମନ୍ତେ ଯମ ପୁର ଯାଇ ବହୁତ କ୍ଲେଶ ସେହୁ ପାଇ। ଛୋଟା ଲୋକର କଥା ଶୁଣ ଜ୍ୟେଷ୍ଠକୁ ହସ୍ତ ଯେ ତୋଳିଣ। ମାରନ୍ତେ କରେ ନର୍କବାସ ପୁରାଣେ ଅଛଇ ଭବିଷ୍ୟ। ଶୁକ ବୋଲନ୍ତି ଶୁଣ ରାଏ ପୁରାଣମାନଙ୍କ ନିର୍ଣ୍ଣୟ। ଗୋଦ୍ୱାରା ହୁଅଇ ଯେ ଜନ ଏହାର କହିବା ବିଧାନ। ଚାଲେ ଯେ ମତ ଗରବରେ ଗୋଡ଼ ବାଜଇ ଜ୍ୟେଷ୍ଠଠାରେ। ସେ ନିଶ୍ଚୟ ଗୋଦ୍ୱାରା ହୁଅଇ ରାଜନ ଶୁଣ ମନ ଦେଇ। ତାହାଙ୍କୁ ଯମ ଦୂତ ନେଇ ଲୁହାର ସାବେଳି ତତାଇ। ପିଟନ୍ତି ଯମର ଡଗର ଅନନ ଦିଅନ୍ତି ଆହାର। ଯମପୁରକୁ ନେଇ ଯାଇ ଯମ ତାହାକୁ ଦଣ୍ଡ ଦେଇ। ଜୀବନ୍ତେ ନାନା ଦୁଃଖ ପାଏ ନୀଚ କୁଳରେ ଜନ୍ମ ହୁଏ। ଦରିଦ୍ର ହୋଇ ସାତବାର ପୁରାଣେ ନିର୍ଣ୍ଣୟ ଆବର। ନପୁଂସ ହୁଏ ଯେଉଁ ଜନ ତା କଥା ଶୁଣ ହେ ରାଜନ। ଗୁରୁପତ୍ନୀକୁ ଯେଉଁ ହରେ ନପୁଂସ ହୁଏ ସାତବାରେ। ତାହାଙ୍କ ନାରୀ ମାନେ ନୀତି ପରପୁରୁଷେ ଦିଅନ୍ତି ମତି। ମଲେ ତାହାଙ୍କୁ ଯମଦୂତେ ବହୁତ ଶାସ୍ତି ଦେଇ ପଥେ। ଶତ ଜନମ ପରିଜନ୍ତେ କଷ୍ଟ ସେ ଲଭେ ଏହି ମତେ। ପୁଣି ଯମର ଆଜ୍ଞା ପାଇ ଜମ୍ବୁକ ହୋଇ ଜନ୍ମେ ସେଇ। ଯାଦୁଆ ଛୋଟା ଯେଉଁ ଜନ ମିଛ ସେ କହଇ ବଚନ। ସେ ନର ଯାଦୁଆ ହୁଅଇ ଏମନ୍ତେ ଛୋଟା ସେ ହୋଇ। ଯାଦୁ ଯାହାର ଦେହେ ହୋଇ ତାହାକୁ କୁଷ୍ଟି ବୋଲି କହି। ପିତାକୁ ତୁକାର ବୋଲାଇ ମାଉସୀ ଜେଠଇ ହରଇ। ଯାଦୁ ତାହାର ଦେହେ ହୋଇ ଯମ ଯାତନାରେ ପଡ଼ଇ। ସେ ମଲେ କୁମ୍ଭୀ ପାକେ ଯାଇ ଶୁଣ ରାଜନ ମନ ଦେଇ। ଦନ୍ତ ବଢ଼ଇ ଯେଉଁ ଜନେ ସେ କଥା ଶୁଣ ସାବଧାନେ। ହାଟ ବଜାରେ ଯେଉଁ ଯାଇ ପାନିଆ ଚୋରାଇ ଆଣଇ। ତେଣୁ ତାହାର ଦନ୍ତ ବଢ଼େ କୋପେ କରଇ ଯମ ଦୃଢ଼େ। କୋଷ ଯାହାର ବଢ଼ିଥାଇ ତା ଦୁଃଖ ଶୁଣ ମନ ଦେଇ। ଗୁରୁଜନକୁ ଯେ ହରଇ କୋଷ ଯେ ତାହାର ବଢ଼ିଥାଇ। ସେ ତା ନାରୀ ଅନ୍ୟ ଠାରେ ଯାଇ ନିରତେ ପ୍ରୀତି କରୁଥାଇ। ନର୍କରେ ସେ ନର ପଡ଼ଇ ଏମନ୍ତେ ପାତ କିର ଦେଇ। ଯେଉଁ ନରର ସ୍ତ୍ରୀ ନାହିଁ ତାହାର କଥା ମୁଁ କହଇ। ସେ ନର ପକ୍ଷୀକୁ ମାରଇ ତାହାର ଗୃହ ଭଗ୍ନ ହୋଇ। ସୁନ୍ଦର ନୁହେଁ ଯେଉଁ ଜନ ନିନ୍ଦନ୍ତି ନିଗମ ବଚନ। ଅତିଥି ଯେ ସନେ ବୁଲଇ ନିନ୍ଦାର ଫଳେ ନର୍କ ଯାଇ। ଯମର ବଡ଼ ତଡ଼ ବଢ଼ି ବନ୍ଧାଇ ଚର୍ମର ଦଉଡ଼ି। ରାଜନ ବୋଲଇ ଉତ୍ତର ଶରୀରେ କୁଷ୍ଠ ବ୍ୟାଧି ଯାର। ସେ ଜନ ପାତକ ଯେ କରି ପୂର୍ବେ ଜନ୍ମରେ ସ୍ତ୍ରୀ ମାରି। ଶ୍ରୀ ଶୁକ ଉବାଚ ଅସୁର କଥା ପୁଛୁ ତୁହି ଏହାର ବୃତ୍ତାନ୍ତ କହଇ। ଯେ ସ୍ତ୍ରୀ ପର ଯେ ପୁରୁଷେ ପୀରତି କରନ୍ତି ବିଶ୍ୱାସେ। ନିଜର କର୍ତ୍ତାକୁ ନ ସେବଇ ଅଶ୍ୱସେ ହୋଇ ବୁଲୁଥାଇ। ସକାଳେ ପିଠିରେ ତା ଚଢ଼ି ଧାଇ ମାରନ୍ତି ଦଉଡ଼ି। ମଲେ ଯେ ଯମ ଗଣେ ଆସି ଆକର୍ଷି ଗଳେ ଦିଅନ୍ତି ଫାଶି। କଷ୍ଟ ଦିଅନ୍ତି କର୍ମ ସାରି ନର୍କ ପଥକୁ ନିଅନ୍ତି ଧରି। ଯମ ଅଟଇ ଅଧିକାରୀ ଶିମୁଳି ବୃକ୍ଷେ ବାନ୍ଧି କରି। ହେଟ ବଦନ ତାକୁ କରି ତପତ ଫଳ ତୁଣ୍ଡେ ଭରି। ଏ ତୁଣ୍ଡେ ପୀରତି ତୁ କଲୁ ଅର୍ଜିଲା ଫଳ ତୁ ପାଇଲୁ। ତହୁଁ ଜନ୍ମଇ ହାଡ଼ି ଘରେ ବିଷ୍ଠା କାଢ଼ଇ ସେ ହସ୍ତରେ। ପୂର୍ବଜନ୍ମର ପାପ ପାଇଁ ପୁଣି ସେ ରହେ ଭସ୍ମ ହୋଇ। ଜୀବନ୍ତେ ଜାତ ସେ ହୁଅଇ ସୁରା ଗୋମାଂସେ ସେ ଭକ୍ଷଇ। ରାଜବାଚ
କହଇ ପଣ୍ଡିତ ମୁନିବର କାଲ କେମନ୍ତେ ହୁଏ ନର। ଆବର କି କର୍ମ କରିଲେ ଉଦ୍ଧାର ପାଇବ ସେ ଭଲେ। ଏଥିର କଥା କହି ମୁନି ମତେ ଯେ ବରିବ ସୁଜ୍ଞାନୀ। ଶ୍ରୀ ଶୁକ ଉବାଚ। ଶୁକ ବୋଲନ୍ତି ହେ ରାଜନ ଏଥିର କହିବା ବିଧାନ। ଯେ ଜନ ଶାସ୍ତ୍ର ପୋଥି ଶୁଣି କିଛି ନ ଦିଏ ହାଦେ ପୁଣି। ସେ ଜନ ବଧିର ହୁଅଇ କହିଲି ଶୁଣ ମନ ଦେଇ। ଶୁଣ ହେ ଅର୍ଜୁନ ନର ନାତି ତହିଁକି ପ୍ରାୟଶ୍ଚିତ ହୁଅନ୍ତି। ପାପ କି ଯାଇ ତାର ଭଲେ ପାପକୁ କର୍ମ ସେଉ କଲେ। ଏମନ୍ତେ କର୍ମା କର୍ମ ଭୋଗ ପୂର୍ବର ଦୈବ ସଂଯୋଗ। ଘୃତ ତତାଇ କନେ ଦେଇ ତେବେ ସେ ପାପରୁ ତରଇ। ରାଜୋବାଚ। କି ପାପେ ପାକୁଆ ହୋଇଲା ଏଥିରେ ସନ୍ଦେହ ରହିଲା। ଏହା ଯେ କହନ୍ତୁ ଗୋସାଇଁ କର୍ମ ବାସନା ସର୍ବଦେହି। ମୁକ ତାପନ୍ତି ପ୍ରାୟ ଦନ୍ତ କିମ୍ପାଇ ହୁଅନ୍ତି ଅନାସ୍ତ। ଏହା କହିବ ମୁନିବର ତେବେ ସନ୍ଦେହ ଯିବ ମୋର। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ମନ ଦେଇ ଦନ୍ତଭଗ୍ନର କଥା କହି। ବୟସ ଗରବେ ବାଳୁତ ବୃଦ୍ଧଙ୍କୁ ହୋଇଲା ଉକତ। ଦନ୍ତ ଯାହାର ଭାଙ୍ଗି ଯାଇ ନିରତେ କଳ ସେ ଚଳାଇ। ତାହାକୁ ଦେଖି ବାଳ ଶେଷେ କଳ ବୁଲାନ୍ତି ଯେ ରହସେ। ସେ ଯେନେ ଦନ୍ତ ନାସ୍ତି ଥାଇ ତାହାର ଦନ୍ତ ପଡ଼ିଯାଇ। ଶୁଣ ହେ ଅଭିମନ୍ୟୁସୁତ ପାକୁଆ ଜନଙ୍କର ମତ। ରାଜୋବାଚ। ହେ ପରାଶରଙ୍କର ନାତି ଅପୂର୍ବ କଥାର ଏ ଗତି। ଆହୁରି କଥା ପଚାରଇ ସୁଜ୍ଞାନୀ କହିବା ଗୋସାଇଁ। ଗୋରୁ ମନୁଷ୍ୟ ସହସ୍ର ଯୋନି କି ପାପେ ହେଉ ରୋଗ ଘେନି। ସହସ୍ରେ କଣ୍ଡୁ କାଛୁ ଶୋକ ଏମନ୍ତେ ହୁଅଇ ଯେ ଲୋକ। ଏହା କହିବ ତପବନ୍ତେ ଶୁଣିନ ଜ୍ଞାନ ହେଉଛି ତେ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ସେଉ କଥା ରୋଗୀ ଯେ ଦେଖି କରେ ଥଟ୍ଟା। ସେ ଜନ କଣ୍ଡୁରେ ପଡ଼ଇ ଥଟ୍ଟାର ଫଳ ଯେ ଭୁଞ୍ଜଇ। ଉଦ୍ଧବ ଶୁକ ନର ବାଣୀ ଶୁକ ପରୀକ୍ଷ ଏହା ଭଣି। ଏକଳି ଯୁଗକୁ ନିସ୍ତାର କହିବେ ବାସଙ୍କ କୁମର। ଏମନ୍ତେ ପରୀକ୍ଷ ବୋଧିଲେ କର୍ମର କଥା ସେ ବୋଇଲେ। ଯେ ଆଶା ନିରାଶ କରଇ ଚାଣ୍ଡାଳ ବୋଲି ତାକୁ କହି। କହଇ ପ୍ରହ୍ଲାଦ ଦାସ ପୁରାଣ କଲି ଗୀତ ରସ। ଇତି ଶ୍ରୀ ବିଷ୍ଣୁ ପୁରାଣେ ଶୁକ ପରୀକ୍ଷିତ ସମ୍ବାଦେ କର୍ମା କର୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ।